ଭୁବନେଶ୍ୱର ବମିଖାଲ ସନ୍ତୋଷିମା ମନ୍ଦିର ନିକଟ ଛାତ୍ରାବାସରୁ ତିନି ଛାତ୍ରଙ୍କୁ ଅଟକ ରଖିଛି ପୁଲିସ୍, କିନ୍ତୁ ଏହାପରେ ଘରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଘରେ ଥିବା ଆସବାବପତ୍ର ପୋଡ଼ିଯାଇଛି, ତେବେ କିଭଳି ନିଆଁ ଲାଗିଲା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ପ୍ରଥମ କଥା ହେଉଛି ଏ ତିନି ଛାତ୍ରଙ୍କୁ କାହିଁକି ଗିରଫ କରାଯାଇଥିଲା ଏବଂ କିଭଳି ଭାବରେ ଗିରଫ ପରେ ଛାତ୍ରାବାସରେ ନିଆଁ ଲାଗିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ ଶକ୍ତି ସାହି, ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ପ୍ରଥମେ ଏ ଯେଉଁ ଘରକୁ ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁ ଘରେ ତିନି ଜଣଙ୍କୁ ଆଜି ସକାଳୁ ଭୋର ସମୟରେ ସ୍ପେଶାଲ ସ୍କ୍ୱାଡ୍ ଆସିଥିଲା। ତିନି ଜଣଙ୍କୁ ଏଠାରୁ ନେଇକି ଯାଇଛି, ତିନି ଜଣ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ନେଇକି ଯାଇଛି। କ'ଣ କେଉଁ ଅପରାଧରେ ସମ୍ପୃକ୍ତ ସେ ସମ୍ପର୍କରେ ଜଣାପଡ଼ିନି, କିନ୍ତୁ ଯାହା ସୂଚନା ମିଳିଛି ଚିନ୍ତାଇ ବିଭିନ୍ନ ଲୁଟ୍ ଘଟଣା ସମ୍ପୃକ୍ତ ଅଭିଯୋଗରେ ନିଆଯାଇଛି। କିନ୍ତୁ ଗୋଟେ କଥା ହେଉଛି, ସେମାନଙ୍କୁ ନିଆଯିବା ପରେ ଏ ଯେଉଁ ଘର ରହିଛି, ଏ ଘରେ ନିଆଁ ଲାଗିଯାଇଥିଲା। ଯାହା ଦେଖୁଥିବେ ଆପଣ ଚିତ୍ର, ଆସବାବପତ୍ର ଦେଖୁଥିବେ, ଯାହା ତାଙ୍କର ବେଡ୍ ରହିଛି, ଅନ୍ୟ ସାମଗ୍ରୀ ରହିଛି, ସେ ସବୁଥିରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ପରେ ଏଠାରେ ଯେତେବେଳେ ନିଆଁ ଜଳିଥିଲା, ଧୂଆଁ ବାହାରିଥିଲା, ଯେଉଁ ପାଖରେ ଅନ୍ୟ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ରହିକି ଏଠାରେ ପାଠ ପଢ଼ୁଛନ୍ତି, ସେମାନେ ତୁରନ୍ତ ଆସିଥିଲେ ଆଉ ଖବର ଦେଇଥିଲେ, ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଅଗ୍ନିକାଣ୍ଡ ଦେଖିବେ ଗୋଟେ ସନ୍ଦେହଜନକ ସ୍ଥିତିରେ ଏ ଘଟଣା ଘଟିଛି। ଯେମିତିକି ଆପଣ ଦେଖିବେ, ପ୍ରଥମେ ପୋଲିସ ନେଇକି ଗଲା ତିନି ଜଣକୁ, ତାପରେ ନିଆଁ ଲାଗିଲା, ନିଆଁ ଲାଗି ଆସବାବପତ୍ର ଜଳିଗଲା, ଅନ୍ୟାନ୍ୟ ସାମଗ୍ରୀ ଜଳିଗଲା, କିନ୍ତୁ ନିଆଁ କେମିତି ଲାଗିଲା, ଘର ବନ୍ଦ ହୋଇଥିଲା, ନିଆଁ କେମିତି ଲାଗିଲା ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଯାହା ଜଣାପଡ଼ୁଛି, ଆବାଜ ହେଲା କିଛି ଘର ଭିତରେ, ତାପରେ ନିଆଁ ଲାଗିଯାଇଥିଲା। ଏଠି ଯେଉଁ ଅଛନ୍ତି ଜଣେ ଛାତ୍ର ଅଛନ୍ତି, ଆମେ ତାକୁ ପଚାରି ବୁଝିବା କ'ଣ ଟିକେ ଘଟଣା ହେଇଥିଲା, ଆମ ଘଟଣା ସମ୍ପର୍କରେ କହିବେ। ଆକ୍ଚୁଆଲି ଆଜି ସକାଳେ 7:30 ପରେ ପୋଲିସ ଆସିକି ତାଙ୍କୁ ନେଇଛି। ପୋଲିସ ନେଇ ସାରିଲା ପରେ ଆମେ ଯେମିତି ରୁମ୍ରେ ଯାଇକି ବସିଛୁ, କ'ଣ ହେଇଛି ନା ଦୁଲଦାଲିକିନା ସାଉଣ୍ଡ ହେଇଛି 3-4 ଥର। ତାପରେ ଆମେ ଆସିକି ଦେଖିଲା ପରେ ଏଠି ବହୁତ ଧୂଆଁ ଥିଲା, ଲାଗିଲା କି ନିଆଁ ଯେମିତି ଭିତରେ ଲାଗିଛି। ତାପରେ PCR ଆସିଲା, ଫାୟାର ବ୍ରିଗେଡ୍କୁ କଲ୍ କରାହେଲା, ଆସିକି ଫାୟାର ବ୍ରିଗେଡ୍ ନିଆଁ ଲିଭେଇଛି, ତାପରେ ଇନଭେଷ୍ଟିଗେସନ୍ ପୋଲିସ କରିଛନ୍ତି, ତାପରେ ଯାଇଛନ୍ତି। ସେ ଯେଉଁ ତିନି ଜଣଙ୍କୁ ନିଆଯାଇଛି, କ'ଣ ପାଇଁ ନିଆଯାଇଛି କିଛି ଜଣାପଡ଼ୁଛି କି? ସେମିତି ତ ଆମେ କିଛି ଜାଣିନୁ, ସେମାନେ ରହନ୍ତି ଏଇ ରୁମ୍ରେ, ଆମେ ରହୁ ସେ ଫ୍ରଣ୍ଟ ରୁମ୍ରେ। ତ ଆମେ ଯେତେବେଳକୁ ଆସିଲା ବେଳକୁ ପୋଲିସ ତାଙ୍କୁ ବାଡ଼ାବାଡ଼ି କରୁଥିଲା, କବାଟ ବନ୍ଦ କରିକି ଭିତରେ ଯାହା ଶୁଭୁଥିଲା ଦୁଲଦା ଲେଇକି, ଜାଣିଲୁ କି କ'ଣ ପୋଲିସ ଆସିକି ବାଡ଼ ଫାଡ଼ ହେଇଛି, ତାପରେ ତାଙ୍କୁ ନେଇକି। ଯେଉଁମାନଙ୍କୁ ନିଆଯାଇଛି ସେମାନଙ୍କୁ ଆପଣ ଜାଣିଛନ୍ତି କି ପୂର୍ବରୁ, ଯେହେତୁ ପାଖରେ ରହୁଥିଲେ ସେମାନଙ୍କୁ ଜାଣିଛନ୍ତି, ଦେଖିଛନ୍ତି କି ପୂର୍ବରୁ? ମାନେ ଏଠି ମୁଁ ରହିବା ଦିନଠୁ ତାଙ୍କୁ ଦେଖୁଛି, ଏମାନେ ଏଠି ରୁହନ୍ତି, ସେମାନେ ପୁରୀ ପିଲା, ଏଠି ଆସିକି ରୁହନ୍ତି ରୁମ୍ ଏ ହୋଷ୍ଟେଲ ହିସାବରେ। ମୁଁ ତାଙ୍କୁ ଜାଣିଛି, ହାଏ ହ୍ୟାଲୋ ସକାଳୁ ମୁହଁ ଦେଖା ଦେଖି ସେଇଆ। କିଛି କ୍ରିମିନାଲ ଆକ୍ଟିଭିଟିଜ୍ ଜଣାପଡ଼େ କି ତାଙ୍କର, ସେମିତି ତାଙ୍କ ଆପିୟରାନ୍ସ କି କ'ଣ ଜଣାପଡ଼େ କି? ସେମିତି କ୍ରିମିନାଲ ଆକ୍ଟିଭିଟିଜ୍ ମୁଁ କିଛି ଜାଣିନି, ସେମାନେ ତାଙ୍କ ରୁମ୍ରେ କବାଟ ବନ୍ଦ କରିକି ରହିଲେ, ଆମେ ଆମର ରହିଲୁ। ନିଆଁ ଲାଗିବାର କାରଣ କିଛି ଜଣାପଡ଼ୁଛି କି ବର୍ତ୍ତମାନ ସୁଦ୍ଧା? ନିଆଁ ଲାଗିବାର କାରଣ ତ ଭିତରେ କିଛି ବ୍ଲାଷ୍ଟ ହେଇଛି, ଦିୱାଲି ବାଣ ଭଡ଼ା ରହିଛି ନା କିଛି, ପ୍ରେସର କୁକର ଭିତରେ ଥିଲା କି କେଣ୍ଡବା ଅସ୍ତ୍ରଶସ୍ତ୍ର ବି ଥାଇପାରେ କି? କିଛି ଶସ୍ତ୍ର ସେମିତି କିଛି ଥାଇଥିବ ମୁଁ ଜାଣିନି। ସକାଳୁ ପୋଲିସ ତାଙ୍କୁ କ'ଣ ପୋଲିସ ତାଙ୍କୁ ନେଇଛି, ସାଙ୍ଗରେ କ'ଣ କିଛି ଜିନିଷ ବି ଜବତ କରିକି ତାଙ୍କଠୁ ନେଇଛି। ଦେଖୁଥିଲେ ଶକ୍ତି ସାହି, ଇଏ ଥିଲା ଯାହା ବୟାନ ଥିଲା, ଯାହା ପାଖରେ ଛାତ୍ରଙ୍କର ଯାହା ସୂଚନା ଦେଉଥିଲେ ଯେ ତିନି ଜଣଙ୍କୁ ପୋଲିସ ସକାଳେ ନେଇଛି, ତାପରେ ହଠାତ୍ ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି, କ'ଣ ହେଇଥାଇପାରେ ସେ ସମ୍ପର୍କରେ କାରଣ ଜଣାପଡ଼ିନି। କିନ୍ତୁ ଯେହେତୁ ଅଗ୍ନିକାଣ୍ଡର କାରଣ କିନ୍ତୁ ଖୋଜାଯାଉଛି, କ'ଣ ପାଇଁ ହେଇଛି, ସେଠାରୁ କିଛି ଥିଲା କି ଆପତ୍ତିଜନକ ସାମଗ୍ରୀ ଥିଲା କି ଅସ୍ତ୍ରଶସ୍ତ୍ର ଥିଲା, କ'ଣ ଥିଲା, ସେ ସମ୍ପର୍କରେ ଖୋଲତାଡ଼ ଚାଲିଛି। କିନ୍ତୁ ନେବା ପରେ ପୋଲିସ ଉଠାଇକି ନେବା ପରେ ଅଗ୍ନିକାଣ୍ଡ ଘଟିଛି, ସେଟା ଗୋଟେ ସନ୍ଦେହ ଜାତ ହୋଇଛି। ଆଉ ଯେଉଁମାନେ ରହୁଥିଲେ ସେମାନଙ୍କର କିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ସେମାନଙ୍କଠାରୁ କିଛି ଜିନିଷ ମଧ୍ୟ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ଯାହା ପାଖ ପଡ଼ୋଶୀ ସୂଚନା ଦେଉଥିଲେ, ସାମଗ୍ରୀ ଜବତ କରାଯାଇଛି। ପୋଲିସ ଏ ଦିଗରେ ଅଧିକ ଖୋଳତାଡ଼ ଜାରି ରଖିଛି। ଶକ୍ତି ସାହି, ଶୁଭକାନ୍ତ, ସେ ତିନି ଛାତ୍ରଙ୍କର ପରିଚୟ ସମ୍ପର୍କରେ କିଛି ସୂଚନା ମିଳିଲାଣି କି? ସେମାନେ କେଉଁ ଅଞ୍ଚଳର ଏବଂ ଏଠି ଯେଉଁ ଛାତ୍ର ଥିଲେ କେଉଁଠି ସେମାନେ ପାଠ ପଢ଼ୁଥିଲେ, ସେ ସମ୍ପର୍କରେ କିଛି ଡିଟେଲ ସୂଚନା ଆସୁଛି କି? ହଁ ଦେଖନ୍ତୁ ଶକ୍ତି ସାହି, ସେମାନେ ପାଠ ପଢ଼ୁନଥିଲେ, ସେମାନେ ଏଠାରେ ପ୍ରାୟ ଏଠି ଯେଉଁ ଛାତ୍ରମାନେ ବର୍ଷେ ରହିଛନ୍ତି, ତାଠୁ ସେ ଅଧିକା ଦିନ ହେବ ଏଠାରେ ରହିଛନ୍ତି, ପାଖାପାଖି 1.5-2 ବର୍ଷ ହେବ। ଆଉ ସେମାନେ ଯାହା ସୂଚନା ଦେଉଥିଲେ ଏଠାକାର ଜଣେ ଛାତ୍ର ଦେଉଥିଲେ, ସେମାନେ ପୁରୀ ଅଞ୍ଚଳର।
ସେମାନଙ୍କ ସହିତ ଅନ୍ୟ ଛାତ୍ରଙ୍କର କିଛି ସମ୍ପର୍କ ନଥାଏ, କାରଣ ସେମାନେ ଆସନ୍ତି, ସେମାନେ ଯେହେତୁ ଛାତ୍ର ନୁହଁ, ପାଠ ପଢ଼ନ୍ତିନି, ତେଣୁ ସେମାନେ ଆସନ୍ତି ଏଠାରେ ରହନ୍ତି, ତାପରେ ସକାଳୁ ହେଲେ ପଳାନ୍ତି, ପୁଣି ରାତି ହେଲେ ଫେରନ୍ତି, ତେଣୁ ସେମାନେ କ'ଣ କରୁଥିଲେ, କି କାମ କରୁଥିଲେ, ଯେହେତୁ ଛାତ୍ରମାନଙ୍କ ସହ ରହୁଥିଲେ କି ଛାତ୍ର ପରିଚୟ ଦେଇକି ରହୁଥିଲେ, ସେଇଟା ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି, କିମ୍ବା ଘର ମାଲିକ ଯେଉଁ ଅଛନ୍ତି ତାଙ୍କୁ ସେମାନେ କ'ଣ ପରିଚୟ ଦେଇଥିଲେ ସେ ସମ୍ପର୍କରେ ମଧ୍ୟ କିଛି ଜଣାପଡ଼ିନି, ଆଉ କେଉଁ ପରିସ୍ଥିତିରେ ତାଙ୍କୁ ନିଆଗଲା, କ'ଣ ରହିଛି ତାଙ୍କ ବିରୁଦ୍ଧରେ ଅପରାଧ ରହିଛି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିନି, କିନ୍ତୁ ଯାହା ଜଣାପଡ଼ୁଛି ଏଇଟା ହୁଏତ ରୋଷେଇ ବୋଧ ହୁଏ ରୋଷେଇ ଚାଲିଥିଲା, ପୋଲିସ ଯେଉଁ ସମୟରେ ତାଙ୍କୁ ନେଲା ରୋଷେଇ ବୋଧେ ଚାଲୁଥିଲା କି କ'ଣ, ପୋଲିସ ତାଙ୍କୁ ନେଇଯାଇଛି, ସେହି ସମୟରେ ନିଆଁ ଲାଗିଛି, ନିଆଁ ଜଳୁଥିବା ଅବସ୍ଥାରେ ତାଙ୍କୁ ନିଆଯାଇଛି, ଆଉ ଘର ବନ୍ଦ କରିଦିଆଯାଇଥିଲା, ସେହି ସମୟରେ ଲାଗିଥାଇପାରେ, କିମ୍ବା କୌଣସି ଇଲେକ୍ଟ୍ରିକ୍ ଜିନିଷ ଯଦି ଲାଗିଥିବ ସର୍ଟ ସର୍କିଟ୍ ହୋଇଥାଇପାରେ, କିମ୍ବା ଅନ୍ୟ କ'ଣ ବି ହୋଇଥାଇପାରେ, ଶବ୍ଦ ବି ବିସ୍ଫୋରଣ ଶବ୍ଦ ବି ମଧ୍ୟ ହୋଇଥିଲା, ତେଣୁ ଅନ୍ୟ କିଛି ସନ୍ଦେହ ମଧ୍ୟ ହୋଇଥାଇପାରେ, ସେ ସମ୍ପର୍କରେ ତଦନ୍ତ ପରେ ହିଁ ଜଣାପଡ଼ିବ, ଅଗ୍ନିଶମ ବିଭାଗ ତଦନ୍ତ କରୁଛି, ସେଥିପାଇଁ ପୋଲିସ ମଧ୍ୟ ତିନି ଛାତ୍ରଙ୍କୁ ନେଇକି ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଦୃଶ୍ୟ ଦେଖାଉଥିଲେ ଯେ ବମିଖାଲର ଇଏ ହେଉଛି ସନ୍ତୋଷୀମା ମନ୍ଦିର ନିକଟର ଛାତ୍ରାବାସ, ଯେଉଁଠିକି ଆଜି ସକାଳୁ ତିନି ଛାତ୍ରଙ୍କୁ ତିନି ଜଣଙ୍କୁ ଆସି ପୋଲିସ ଗିରଫ କଲା, ଏବଂ ପରେ ପରେ ତାଙ୍କ ହଷ୍ଟେଲର ରୁମ୍ରେ ନିଆଁ ଲାଗିଯାଇଥିଲା, ନିଆଁକୁ ଆୟତ୍ତ ସରିଛି, କିନ୍ତୁ ସେ ଛାତ୍ରମାନଙ୍କର କ'ଣ ଭୂମିକା ଥିଲା ଯେଉଁଥିପାଇଁ କି ପୋଲିସ ତାଙ୍କୁ ଗିରଫ କଲା, ଏବଂ ସେମାନଙ୍କର ପରିଚୟ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।